ଭାବୁଛନ୍ତି ନେବେ ଏଇଟା ମୁଁ ନେଲି 1110 ଶ୍ରୀ ସାଇନାଥାୟ ନମଃ। ସୁଚି ଫ୍ୟାମିଲି ବ୍ଲାଷ୍ଟକୁ ଆପଣ ସମସ୍ତଙ୍କୁ ୱେଲକମ୍। ତ ଆଜି ସକାଳୁ ସକାଳୁ ଗାଜର ହାଲୁଆ ରେଡ଼ି ହେବାର ଥିଲା, ସେଥିପାଇଁ ଗାଜର ସବୁକୁ ଭଲ ଭାବରେ ଧୋଇକି ତିନିଟି ଗାଜର ନେଇଥିଲି, ତାକୁ ଧୋଇକି ଭଲ ଭାବରେ ସଫା କରିକି ଚୋପା ଛଡ଼େଇକି ତାକୁ କଦୁକସ୍ କରିଦେଲି। କଦୁକସ୍ କରିବା ସମୟରେ ତା ମୁଣ୍ଡିଟା ଆଉ ତା ତଳଟା କାଟିଦିଏ ଅଳ୍ପ ଟିକେ, ମୁଣ୍ଡିଟା କେବେ କାଟେନି କାରଣ କି ଲାଷ୍ଟକୁ ସେଇଟା ଫୋପାଡ଼ି ଦିଏ। ତାପରେ କଦୁକସ୍ କରିବା ଟାଇମ୍ରେ ମୋ ହାତ ବି କଟିଗଲା, ଫିର୍ ବି ଗାଜର ହାଲୁଆ ତ ଖାଇବାର ଅଛି। ତାପରେ କଦୁକସ୍ କରିସାରିଲା ପରେ ତାକୁ କଢ଼େଇ ଗରମ କରି କଢ଼େଇରେ 3 ଚାମଚ ଘିଅ ପୁରା ପକେଇଲି, ପୁରା ବହୁତ ଘିଅ ମାନେ 3 ଚାମଚ ଘିଅ ପୁରା ଭରକେ ପକେଇଲି। ତାପରେ କଦୁକସ୍ କରିଥିବା ଗାଜରକୁ ଭଲ ଭାବରେ ଭାଜିଲି। ତାକୁ ପୁରା ପାଣି, ଗାଜରରେ ବି ପାଣି ଥାଏ, ସବୁ ପରିବାର ପାଣି ଥାଏ, ସେ ପୁରା ପ୍ରପର୍ଲି ଏତେ ଭଲ ଭାବରେ ମାନେ ପାଣି ଛାଡ଼ିବା ଯାଏ ଭାଜିଲି। ମଝିରେ ସେଇଟାରେ ଟିକେ ଲୁଣ ପକେଇଲି, ଲୁଣ ମାନେ ଲାଇଟଲି ଲୁଣ ହିଁ ପକେଇଲି କାରଣ କି ମାନେ ମିଠାର ଆମାଉଣ୍ଟଟାକୁ ମିଠା ଯେତେବେଳେ ହେବ ସେଇ ସମୟରେ ତାକୁ ତାର ଇଏଟାକୁ ମିଠାକୁ ଭଲ ଭାବରେ ରଖିବା ପାଇଁ ଲୁଣଟା ଟିକେ କାମ କରିବ, ସେଥିପାଇଁ ଲୁଣ ଟିକେ ଲାଇଟଲି ମୁଁ ପକାଏ। ଏମିତି କ୍ଷୀରିରେ ବି ମୁଁ ଟିକେ ଲୁଣ ପକାଏ। ସେ ଭଲ ଭାବରେ ପୁରା ଭାଜି ହେଇସାରିଲା ପରେ ପ୍ରପର୍ଲି ପୁରା ଭଲ ଭାବରେ ଭାଜି ହେଇଗଲା ଦେଖନ୍ତୁ। ଆଉ ମାନେ ଆହୁରି ବି ବହୁତ ପାଣି ଥିଲା, ଆହୁରି ଭଜା ହେବାର ଥିଲା, ତ ତାକୁ ମାନେ ଛାଡ଼ିବାର ନାହିଁ କାରଣ ଜଳିଯିବ ନା, ସେଥିପାଇଁ ଖଡ଼ିକା ଚଲେଇବାର ହିଁ ଅଛି। ମାନେ ଭଲ ଭାବରେ ଭାଜୁଥିବା ଟାଇମ୍ରେ ମୁଁ ଏପଟେ ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ, କିସମିସ୍ ଆଉ ବାଦାମ, ତାକୁ ଭଲ ଭାବରେ ଛୋଟ ପୁରା ଟିକି ପିସ୍ରେ, ମୁଁ କେବେ ଏମିତି ଟିକି ପିସ୍ କରେନି, କିନ୍ତୁ ଫାର୍ଷ୍ଟ ଟାଇମ୍ ତାକୁ ପୁରା ଟିକି ପିସ୍ରେ ଆଜି କରିଦେଲି। କାଜୁ ବି, କିସମିସ୍ ବି, ବାଦାମକୁ ବି ଟିକି ପିସ୍ କରି ତାକୁ ଗୋଟେ ବୋଲ୍ରେ ରଖିଦେଲି। ଆଉ ଏପଟେ ଭାଜିବା ଟାଇମ୍ରେ ଏଇ କାମଟା କରିଦେଲି କାରଣ କି ଫେର୍ ଆହୁରି ପ୍ରପର୍ଲି ତାକୁ ଚଲେଇଲି। ଲାଷ୍ଟକୁ ପାଣି ମରିଯାଇଛି, ପାଣି ମରିଯାଇଛି ମାନେ ପାଣି ଗାଜର ମରିଯାଇଥିବା ମାନେ ହେଉଛି ଭଲ ଭାବରେ ଭାଜି ହେଇଗଲା। ଭଲ ଭାବରେ ଭାଜି ହେଇଗଲା ପରେ 3ଟି ଗାଜର ପାଇଁ ମୁଁ 2 କପ୍ ବଡ଼ କପ୍ କ୍ଷୀର ନେଇଛି। ମୁଁ ଏମିତି ତ ଢାଳି ଦେଇଛି, ବଟ୍ ମାନେ 2 କପ୍ କ୍ଷୀର ହିଁ ମୁଁ ନେଇଥାଏ। 3ଟି ଗାଜର, ବଡ଼ କପ୍, 2 କପ୍ କ୍ଷୀରକୁ ପୁରା ଫୁଟି ଗାଜର ସହିତ ପୁରା ମରିବା ସହିତ କ୍ଷୀରକୁ ମାନେ କ୍ଷୀରଟାକୁ କରାହୁଏ, ପୁରା ବଏଲ୍ଡ କରାହୁଏ। ଗାଜର କ୍ଷୀର ଦୁଇଟା ଯାକ ମାନେ ପୁରା ବହଳିଆ ହେବା ଯାଏ ତାକୁ ଗାଜରକୁ ଭଲ ଭାବରେ ବହଳିଆ ହେବା ଯାଏ ତାକୁ କଢ଼େଇରେ ମାନେ ମରାଯାଏ, କ୍ଷୀରକୁ ମାରିବା ଯାଏ ୱେଟ୍ କରାହୁଏ। ତାପରେ କ୍ଷୀର ଯେତେବେଳେ ପ୍ରପର୍ଲି ମାନେ ଇଏ ହେଇଯାଏ, ବଏଲ୍ଡ ହେଇସାରିଲା ପରେ ତାକୁ କ'ଣ କରେ, 4ଟା ଇଲାଇଚି, ଛୋଟ ଇଲାଇଚି, ତାକୁ ମାନେ ଏମିତି କୁଟିକି ଆପଣ ଚାହିଁଲେ କୁଟିକି ପକାଇ ପାରିବେ। ମୋ ହାତରେ ଏମିତି ଜଷ୍ଟ ଇଏ କରିକି ତାକୁ ଛେଲିକି ପକାଇଦେଲି। ତାପରେ ଇଲାଇଚି ପଡ଼ି ସାରିଲା ପରେ ତାକୁ ଆହୁରି ଭଲ ଭାବରେ ଇଏ କରାଯାଏ, ମାନେ ବଏଲ୍ଡ ହେବା ଯାଏ ତାକୁ ଗ୍ୟାସ୍ରେ ଚଲାହେଲା, ଖଡ଼ିକାରେ ଚଲେଇଲି। ଗାଜର ହାଲୁଆ ହେଇସାରିଲା ପରେ ତା ସହିତ କାଜୁ ଆଉ କିସମିସ୍ ମାନେ ଭଲ ଭାବରେ ଫୁଟିକି ହେଉଥିବା ସମୟରେ ଆବି ଆସିକି କହିଲା, ମାମା ମୋତେ ନୁଡଲ୍ସ ଖାଇବାର ଅଛି। ମୁଁ କହିଲି ଗାଜର ହାଲୁଆ ଖାଇଦେ। ସେ କହିଲା ନାଇଁ କରିକି ତା ତା ପାଇଁ ବି ନୁଡଲ୍ସ ବନେଇଦେଲି ସାଇଡ଼୍ରେ। ଆଉ ଏପଟେ ଦେଖିଲା ବେଳକୁ ହାଲୁଆ ପୁରା ପେଷ୍ଟ ହେଇଯାଇଛି, ପୁରା ପ୍ରୋସେସ୍ ଠିକ୍ ହେଇଯାଇଛି। ତାପରେ କ'ଣ କଲି, ଯେତିକି ଡ୍ରାଏ ଫ୍ରୁଟ୍ସ ଛୋଟ ପିସ୍ କରି କଟ୍ କରିକି ରଖିଥିଲି ତାକୁ ପକାଇଦେଲି। ଡ୍ରାଏ ଫ୍ରୁଟ୍ସ ପକାଇ ସାରିଲା ପରେ ଭଲରେ ମାନେ हलवा जैसे बनता है। ଠିକ୍ ଭାବରେ ମାନେ ମୁଁ हलवा ଦେଖନ୍ତୁ जैसे ଡ୍ରାଏ बनता ଫ୍ରୁଟ୍ସ है। କେତେ ମାନେ 3ଟି ଗାଜରରେ ଯେତେବେଳେ ଗାଜର ଗୁଡ଼ାକ ମଉଳିଯାଏ, କେତେ କମ୍ ହେଇଯାଇଥିବ, ସେଇଟାରେ ବି ଡ୍ରାଏ ଫ୍ରୁଟ୍ସ ପୁରା ମୁଁ ଭରିକି ପକାଇଛି, ଭରିକି ପୁରା ପକାଇଛି। ତାପରେ 3-4 ଆପଣଙ୍କ ସ୍ୱାଦ ଅନୁସାରେ ଚିନି ପକାଇବେ। ମୁଁ ବେଶୀ
ମିଠା କରିନଥିଲି 3 ଚାମଚ ଆଉ ସେ ବି ଯେଉଁ ସାରେଲାକ୍ସ ଚାମଚ ଥାଏ ସେଇ ଚାମଚରେ 3 ଚାମଚ ପକାଇଥିଲି। ଆଉ ଲାଷ୍ଟକୁ ଫାଇନାଲି ଗାଜର ହାଲୁଆ ରେଡ଼ି। ତା କଲର୍ଟା ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ବି ପୁରା ବେଷ୍ଟ। ମାନେ ତାର ଗାଜରରେ ବେଶୀ ଆଇରନ୍ ଥାଏ, ଭିଟାମିନ୍ ଏ ଥାଏ। ଆଉ ଯେହେତୁ ରେଡ଼ ଆମେ ଛୋଟବେଳେ ପଢ଼ୁଥିଲେ ନା ସବୁ ଇଏ କଲର୍ରେ ଭିଟାମିନ୍ ଏ ଥାଏ। ଫାଇନାଲି ଗାଜର ହାଲୁଆ ପୁରା ରେଡ଼ି। ତାକୁ ମୁଁ ଟେଷ୍ଟ କରିବା ପାଇଁ ବସିଗଲି କାରଣ କି ଘରେ ଆଉ କେହି ନଥିଲେ, ସମସ୍ତେ ପାର୍କକୁ ଯାଇଥିଲେ ତ ଖେଳାଖେଳି କରିବା ପାଇଁ। ଆଉ ମୁଁ ବସିଗଲି ଟେଷ୍ଟ କରିବା ପାଇଁ। ଟେଷ୍ଟ କରିକି ମୋତେ ତ ବହୁତ ଭଲ ଲାଗିଲା। ଆଉ ଭାବିବେନି ମୁଁ ବନେଇଛି ବୋଲି ଭଲ ଲାଗିଲା ଆଉ ସମସ୍ତଙ୍କୁ ଭଲ ଲାଗୁଥିବ, କିନ୍ତୁ ରିଏଲି ବହୁତ ଭଲ ହେଇଥିଲା। ଝିଅ ବି ଆସିକି ଖାଇ କହିଲା ବହୁତ ଭଲ ହେଇଛି ମାମା। ଆଉ ଦେଖନ୍ତୁ ଟେଷ୍ଟ କରିକି ମୁଁ କହୁଛି। ତାପରେ ଆମେ ଇଭିନିଂରେ ଇସ୍କନ ଯାଇଥିଲୁ। ଆଉ ଗାଡ଼ି ପାର୍କିଂ ପାଇଁ ବି ଜାଗା ନଥିଲା, ମାନେ ଆକ୍ଚୁଆଲି ସେଠି ପାର୍କିଂ କରିବା ପାଇଁ ମନ୍ଦିର ଥ୍ରୋରୁ ଯେଉଁ ପାର୍କିଂ ଥାଏ ସେଇଟା ନାହିଁ। ସେଥିପାଇଁ ରୋଡ଼ ସାଇଡ଼୍ରେ ପାର୍କିଂ କରିକି ଭିତରକୁ ଯାଆନ୍ତି। ଆଉ ଗାଡ଼ି ମାନେ ଏତେ ଭିଡ଼ ଥିଲା ଯେ ଗାଡ଼ି ପାର୍କିଂ ପାଇଁ ଜାଗା ନଥିଲା। ସେଥିପାଇଁ ଆମେ ରୋଡ଼ ପୁରା ନେକ୍ସଟ ସାଇଡ଼୍ରେ ଯାଇକି ପାର୍କିଂ ଗାଡ଼ି କରିକି ଆସିଲୁ। ଆଉ ଗାଡ଼ି ଭିତରେ ହିଁ ଚପଲ ରଖିଦେଇକି ଆସିଲୁ, କାରଣ ଏଠି ଫେରେ କେଉଁଠି ରଖିବୁ। ତାପରେ ଆସିକି ଏଇଟା ରିସେପସନ୍ ତାର। ଏପଟ ସାଇଡ଼୍ ରେଷ୍ଟୁରାଣ୍ଟ ଅଛି, ଆଉ ଏପଟ ସାଇଡ଼୍ରେ ମନ୍ଦିରକୁ ରାସ୍ତା ଅଛି, ସିଢ଼ି ମାନେ ଉପର ମନ୍ଦିର ଅଛି, ଗ୍ରାଉଣ୍ଡ ଫ୍ଲୋର୍ ନାହିଁ, ଉପର ମନ୍ଦିର ଅଛି। ତାପରେ ଇଏ ଦେଖନ୍ତୁ ଚୈତନ୍ୟ ଶ୍ରୀ ଚୈତନ୍ୟ, ଏପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଇଠି ରେଷ୍ଟୁରାଣ୍ଟ ଅଛି, ସେପଟେ ଟଏଲେଟ୍ ଅଛି। ଆଉ ଏପଟେ ଏଠି ଅଛନ୍ତି କୋଉଠି ଯାଇଛନ୍ତି? ହଁ, ଆଉ ଏଇଠି ମାମା ଆବି ଆମେ ଇସ୍କନ ଆସିଛୁ ଟିକେ ବୁଲିବା। ଆଜି ସରସ୍ୱତୀ ପୂଜା ଆଉ ଏବେ ଜଷ୍ଟ ସନ୍ଧ୍ୟା ଆରती ସରିଛି है ना? ହଁ ଏବେ ଜଷ୍ଟ ସରିଛି, ଆମେ ଆସିଛୁ ତ ଦେଖି। ମନ୍ଦିରର ଏକ୍ଜିଟ୍ରେ ସପ୍ ଥିଲା, ଇସ୍କନ ମନ୍ଦିରର ସପ୍। ଆଉ ସେଇଠି କିଛି ସପିଂ କରିକି ଆମେ ଘରକୁ ଫେରିଲୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଆଜି ଏତିକି ହିଁ ବ୍ଲଗ୍ ଥିଲା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ ଆଜିର। ଆଉ ସେଥିପାଇଁ ରହୁଛି, ଟାଟା ବାଏ ବାଏ।